ପୋଖରୀ ପୁନରୁଦ୍ଧାର କେବେ? ରାଜରାଜୁଡ଼ା ଅମଳର ପୋଖରୀ ଲୋପ ପାଇବାକୁ ବସିଲାଣି। ପୋଖରୀରେ ଗାଧୋଇଲେ ବ୍ୟାପୁଛି ଚର୍ମରୋଗ, ଲୋପ ପାଇବାରୁ ବସିଲାଣି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ ଥିବା ଜଳାଶୟ। ମୟୂରଭଞ୍ଜ କରଞ୍ଜିଆରେ ଜଳକଷ୍ଟ ଦୂର କରିବା ପାଇଁ ତତ୍କାଳୀନ ରାଜା ସହରର ଚାରିଦିଗରେ ପୋଖରୀ ଖୋଳାଇଥିଲେ। ଗୋପବନ୍ଧୁ ସାଗର, ପ୍ରଦୀପ ସାଗର, ରାଜାବନ୍ଧ ଖଜୁରୀ ସାଗର, ଏହି ଚାରୋଟି ପୋଖରୀ ଦୂର କରୁଥିଲା ସହରର ଜଳକଷ୍ଟ। ମାତ୍ର ରକ୍ଷଣାବେକ୍ଷଣା ଅଭାବରୁ ଏବେ ଲୋପ ପାଇବାକୁ ବସିଲାଣି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟାଳୟକୁ ଲାଗି ମାତ୍ର 100 ମିଟର ଭିତରେ ଥିବା ପ୍ରଦୀପ ସାଗର ନିକଟରେ ଗାଧୁଆ ଘର ନିର୍ମାଣ ହୋଇଥିଲା। ମାତ୍ର ଏବେ ପୋଖରୀ ଦଳରେ ପରିପୂର୍ଣ୍ଣ ହୋଇଥିବା ବେଳେ ଲୋକଙ୍କ କାମରେ ଆସୁନି ଗାଧୁଆ ଘର। ପଇସା ଯଦି ଆସୁଛି ସେମାନେ ସବୁ ଖାଇଦେଉଥିବେ, ତ ଦେଉନାହାନ୍ତି କାହିଁକି? ଏଇଟା ସଫା ହଉ, ଆମର ଖୁଡ଼ା ହଉ, ପଙ୍ଖ ଉଦାର ହଉ, ପୋଖରୀ ପୁରା ଖାଲି ହେବା ଦରକାର। ଆମର ଲୋକ ସବୁ ବେମାର ହେଉଛନ୍ତି, କ'ଣ କରାଯିବ? କିଛି କରାହଉ ନାହିଁ, ସେଇଟା ଆମର ହେବା ଦରକାର। ସେ ବନ୍ଧ ପାଇଁ ଆମେ ଯାଇଥିଲୁ NHC ଅଫିସ, କେହି ଶୁଣିଲେ ନାହିଁ ଆମର କଥା। ଆଉ ଗଲେ ହେଲେ ବି କାଇଁ ପଇସା, ହଁ କୁଡ଼ା ହେବ, ଆଜି କୁଡ଼ା ହେବ, କାଲି କୁଡ଼ା ହେବ ବୋଲି କହିଲେ ଆଉ କାଇଁ? କେତେ ବର୍ଷ ହେଇଗଲାନି, ଆମେ ତ ଛୋଟ ଛୋଟ ତିନୁ ସେତେ ବଡ଼ୁ ମାନେ ଅଧରା ହେଇକରି ପଡ଼ିଛି ବନ୍ଧଟା। ଆଉ ଯେଉଁଠି ଆମେ ପ୍ରତ୍ୟେକ ଦିନ ଗାଧେଇବା ପାଇଁ ଏଠି 2 ନମ୍ବର 3 ନମ୍ବର ଏବଂ 4 ନମ୍ବର ୱାର୍ଡ ବାସିନ୍ଦା ଏଟାକୁ ଭରସା କରନ୍ତି ଏଇ ଘାଟକୁ। ତାର ଅବସ୍ଥା ଦେଖନ୍ତୁ, ଏବଂ ଏଇ ଅବସ୍ଥାରେ ଲୋକମାନେ ଗାଧୋଇ କାଛୁ କୁଣ୍ଡିଆ ରୋଗ ନେଉଛନ୍ତି, ଏବଂ NHC କର୍ତ୍ତୃପକ୍ଷଙ୍କର ମଧ୍ୟ ଅବହେଳା ପାଇଁ ଆମେମାନେ ଏଇ ଗାଧୁଆ ତୁଠରେ ପ୍ରତ୍ୟେକ ଦିନ ବ୍ୟବହାର କରି ଆମେ ବି ହଇରାଣ ହେଉଛୁ। କିନ୍ତୁ NHC କର୍ତ୍ତୃପକ୍ଷ ୟାକୁ ନେଇ କେବେ ଚିନ୍ତା କରିନାହାନ୍ତି ଯେ ଆମେ କେମିତି ପରିଷ୍କାର ରଖିବା। ଏହି ଜଳାଶୟଗୁଡ଼ିକ ଉପରେ ସହରର ଅନେକ ଲୋକ ନିର୍ଭର କରି ଚଳି ଆସୁଛନ୍ତି। ମାତ୍ର ସଫେଇ ହେଉନଥିବାରୁ ପୋଖରୀଗୁଡ଼ିକ ପଙ୍କ ଓ ଦଳରେ ପୂର୍ଣ୍ଣ ହୋଇପଡ଼ିଛି। ଏହି ଅପରିଷ୍କାର ପାଣିରେ ଗାଧୋଇବା ଯୋଗୁଁ ଅନେକଙ୍କଠାରେ ଚର୍ମରୋଗ ସୃଷ୍ଟି ହେଉଛି। ସଫେଇ ପାଇଁ NHC କର୍ତ୍ତୃପକ୍ଷଙ୍କୁ ଜଣାଉଥିଲେ ବି କୌଣସି ପଦକ୍ଷେପ ନିଆଯାଉନି, ଫଳରେ ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ପୋଖରୀର ସଫେଇ ପାଇଁ ଯୋଜନା ହୋଇଥିବା କଥା କହି କଥାକୁ ଏଡ଼େଇ ଯାଇଛନ୍ତି NHC କାର୍ଯ୍ୟନିର୍ବାହୀ ଅଧିକାରୀ। 4-5 ବର୍ଷ ଉପରେ ହେବ ଏମିତି ଅପରିଷ୍କାର ହେଇଛି, ଆଉ ଏ ଜଳ ଫଲ ସବୁ ଏ ମଇଳା ଫଇଳା ସବୁ ପଡ଼ିଛି। ଏ ଗାଧେଇଲା ବେଳେ ସବୁ କାଛୁ କୁଣ୍ଡିଆ ସବୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତଥାପି ଆମର ପ୍ରଶାସନ କିଛି ଧ୍ୟାନ ଦେଉନାହାନ୍ତି। ଆପଣ କହିତେ ଗଲେ ଏ ସବୁ ଟିକେ ସଫାସୁତୁରା କରିଦେଲେ ଆମର 14-15 ୱାର୍ଡ଼ର ଏବଂ ଆଉ ଏଇ ପାଖ ଆଖର ସବୁ କର୍ମ ଲୋକ ସବୁ ସବୁ ଏଠି ଗାଧା ଫାଧାର ଟିକେ ସୁବିଧା ହୁଅନ୍ତା। ଆଉ ଦେଖନ୍ତୁ ଆଜ୍ଞା, ଆମ ଅଫିସ୍ ପାଖରେ ଯେଉଁ ପ୍ରଦୀପ ସାଗରଟି ଅଛି ସେଠାରେ ଆମେ 4 ସାଇଡ୍ ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ସାଉଥ୍ର ଗାର୍ଡୱାଲ୍ ପାଇଁ ଆମେ ପ୍ରପୋଜାଲ୍ ଦେଇଦେଇଛୁ। ଏ ଭିତରେ ଆମର ୱାର୍କ ଅର୍ଡ଼ର ବି 2ଟା ପାଇଁ ଆମର ହେଇଯାଇଛି, ଆର 2ଟା ପାଇଁ ବି ହେଇଯିବ। ଆଉ ରଜାବନ୍ଧଟା ତ ଯେହେତୁ ବହୁତ ବଡ଼ ପୋଖରୀଟା, ତା ପାଇଁ ଆମର DPR ପ୍ରିପାରେସନ୍ ଆମର ହେଇଯାଇଛି। ଆଉ ଆସନ୍ତା ଦିନରେ ସେଇଟା ବି ଆପଣ ସକ୍ସେସଫୁଲି କାର୍ଯ୍ୟକାରୀ ଦେଖିବେ। ରାଜରାଜୁଡ଼ା ଅମଳର ଏହି ପୋଖରୀ ଇତିହାସ ସହିତ ଜଡ଼ିତ, ତେଣୁ ଏହାର ପୁନରୁଦ୍ଧାର ପାଇଁ ସାଧାରଣରେ ଜୋର ଧରିଛି ଦାବି। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।